नमस्कार। हेल्थ प्लस कार्यक्रम को आपण मानक स्वागत। अनेक समय देखा जाए आम अवहेला ही रोग को निमंत्रण करिथाय आ बेले बेले सब नियंत्रण रे थाय भी रोग माड़ी बसे तेबे सब पर भी रोगर चिकित्सा और निराकरण पर दिन राति एक कर देछंती डाक्टर। उन्नत होइछि डाक्तरी विज्ञान। तेबे डाक्तरी विज्ञान नुआ नुआ अपडेट संग को विभिन्न रोगर लक्षण कारण निराकरण आ मोटामोटी आपण मानक सचेतन करने को आमर एक कार्यक्रम हेल्थ प्लस। आज अध्याय प्रथम जानिबा बयस बढ़ुची हेले हेउनी पिलार विकास आपणक पिला मध्य होइथाय पारे सेरेब्रल पाल्सी रोगर शिकार केमिति करिबे चिकित्सा परे परे मा क्षीरर नाही विकल्प रोग प्रतिरोधक शक्ति बढ़ाइबा ठारु विकास रे होइथाय सहायक स्तनपानर उपकारिता बाबदे कहते आम विशेषज्ञ एवं शेषे पा स्मरण शक्ति को नहीं चिंतित कि आज स्टेफिट सेगमेंट जाणवा योग द्वारा किभली बढ़ पा स्मरण शक्ति शिशु गर्भर आसवा दिन ठार् माँ बापा मैंने नहीं देखी था अनेक स्वप्न मात्र एमती किसी रोग अच्छी जहाँ से स्वप्न को धूलिसात करदे यह एक रोग हो सेरेब्रल पाल्सी केतबेले एहा प्रसव समय होइथाय त आउ केतबेले जन्मर 3 वर्ष भितरे शिशुंक ठारे एही रोग देखा जाए तेबे केमिति करबे एहार चिकित्सा केमिति जानिबे आपनक शिशु भी एही सेरेब्रल पाल्सी रे पीड़ित सेरेब्रल पाल्सी एक जन्मगत स्नायुगत समस्या एहा पिलामानंक मस्तिष्क रे थिबा स्नायु को दुर्बल करिबा सहित सेमानंक विकास रे बाधक होइथाय केवल सेतिक नुहे एक प्रकार पंगु करि दिए ए रोगरे पीड़ित शिशु माने अन्य समवयस्क पिलामानंक तुलना रे सेतेटा विकसित होइना थांती सेमानंक दांत ठीक समय रे उठे नाही जेउ समय रे सेमाने पेटेबा गुरुंडीबा बा चालिबार कथा सेथिरे मध्य विलंब घटे पिलामानंक वयस बढ़िले मध्य सेही अनुपात रे सेमानंकर शारीरिक विकास घटि नथाय देखो सेरेब्रल पल्सी सेरेब्रल मीन्स ब्रेन बा मस्तिष्क पल्सी मीन्स पारालाइसिस छोट पिला जन्म ठारु 3 वर्ष भितरे मस्तिष्कर कौनसी दुर्बलता जो जो पारालाइसिस होइथाय ताकु आमे सेरेब्रल पल्सी बोली कहूँ एही सेरेब्रल पल्सी जो बहुत पिला अकर्मण्य होइथांती साधारण तो 3 वर्ष भितरे एटा देखा जाए आउ ये रोगर किसी अधपतन हुए ना ये आस्ते आस्ते इम्प्रूव बा उन्नति पथरे जाती रोगर लक्षण अनुसार चिकित्सा विज्ञान रे सेरेब्रल पाल्सी को साधारण तो स्पास्टिक आथॉइड रिजिड ट्रेमर भली चारि भाग रे विभक्त करा दैछि स्पास्टिक सेरेब्रल पाल्सी रे अधिकांश शिशु आक्रांत होइथांती एथिरे शिशुर मांसपेशी गुड़िक संकुचित अवस्था थाए जहाँफल से चलबारे कष्ट अनुभव करती कि आदौ चली पारती ना से आथ्रॉइड सेरेब्रल पल्सी पिला किसी समय पर अनियंत्रित भाव मुंड आखि को बुलाइवा सहित हाथ गोड़ भाई अंग प्रत्यंग हल रिजिड सेरेब्रल पल्सी पाने ठीक भाव चली पारती ना चलवा बेले संतुलन हर बारंबार पड़ जाती ट्रेमर सेरेब्रल पल्सी पिला थरवाक लगे पिला देखिबारे कहिबारे सुनिबारे ओ बुझिबारे समस्या उपजी थाए एही रोग आक्रांत हेले मांसपेशी गुड़ाक बहुत टाइट हो जाए कहते आम टोन बढ़ी जाए आम इंग्लीश कहतु स्पास्टिसिटी बोली कहू ता तो चलियार बहुत असुविधा हुए ठिया ही पारे पिला जो समय बस कथा चलिया कथा से ठीक समय हो पारे सब डिले जाए विलंब हो जाए तापर हाथ थे केते के हाथ थे आउ यही रोग सहित आनुषंगिक कहार स्मरण शक्ति ह्रास कहार दृश्य शक्ति ह्रास देखा था कहार शुणार भी असुविधा होता है कथा कहार असुविधा होता है तेणु यही रोग सहित विभिन्न प्रकार आनुषंगिक सिम्टम्स देखा जाए शिशु गर्भरे थिबा बेले मारो बारंबार अल्ट्रासाउंड करा गले गर्भवती महिलांकर कोनोसी दुर्घटना कले शिशु गर्भरे थिबा बेले मां को जदि जंडिस रक्तहीनता और इन्फेक्शन हैला
କିମ୍ବା ବିଶେଷଜ୍ଞଙ୍କ ବିନା ପରାମର୍ଶରେ ଔଷଧ ସେବନ କଲେ ଏହି ରୋଗ ହୋଇପାରେ। ଏହାଛଡ଼ା ପ୍ରସବ ସମୟ ପୂର୍ବରୁ କିମ୍ବା ବିଳମ୍ବରେ ଯଦି ପ୍ରସବ ହୁଏ କିମ୍ବା ଜୋର କରି ପ୍ରସବ କରାଗଲେ ଜନ୍ମବେଳେ ପିଲାକୁ ଠିକ୍ ଭାବରେ ଅମ୍ଳଜାନ ନ ମିଳିଲେ ବା ଅନ୍ୟ କୌଣସି କାରଣରୁ ସେମାନଙ୍କ ମସ୍ତିଷ୍କର ସବୁ ସ୍ନାୟୁଗୁଡ଼ିକ ବିକଶିତ ହୋଇନପାରିଲେ ଏଭଳି ସମସ୍ୟା ଦେଖାଦେଇଥାଏ। ଏସବୁ ବାଦ ପ୍ରସବ ପରେ ନବଜାତ ଶିଶୁର ମୁଣ୍ଡରେ କୌଣସି ଆଘାତ ଲାଗିଲେ ଏହି ରୋଗ ହେବାର ସମ୍ଭାବନା ମଧ୍ୟ ରହିଛି। ଶେଷରେ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ଶିଶୁ ଏଥିରେ ଆକ୍ରାନ୍ତ ତେବେ କିଭଳି କରିବେ ଚିକିତ୍ସା। ଯଦିଓ ଏଇଟା ପୁରା ଭଲ ହୁଏ ନାହିଁ, ତେବେ ଚିକିତ୍ସା ଦ୍ୱାରା ଏଇଟା କିଛିଟା ଉପଶମ ହୋଇପାରେ। ଚିକିତ୍ସାଟାକୁ ଆମେ ତିନି ପ୍ରକାର ବା ତିନି ଭାଗେ ବିଭକ୍ତ କରିପାରୁ। ଗୋଟେ ହେଲା ଯେ ମେଡ଼ିକାଲ ଟ୍ରିଟମେଣ୍ଟ। ମେଡ଼ିକାଲ ଟ୍ରିଟମେଣ୍ଟରେ ଆମର ବିଭିନ୍ନ ପ୍ରକାର ଔଷଧ ଅଛି ଯାହାକୁ ପ୍ରୟୋଗ କରିବା ଦ୍ୱାରା ମାଂସପେଶୀର ଯେଉଁ ଟୋନ୍ଟା ବା ଯେଉଁ ସ୍ପାଷ୍ଟିସ୍ ଯାହା କହନ୍ତି ତାକୁ ଆମେ କମେଇ ଦେଇପାରୁ। ତାଦ୍ୱାରା ପିଲାର ଚାଲିବାର ସୁବିଧା ହୁଏ, ପିଲାର ଫିଜିଓଥେରାପି କରିବାକୁ ମଧ୍ୟ ଏଇଟା ବହୁତ ସାହାଯ୍ୟ କରେ। ଦ୍ୱିତୀୟ ପ୍ରକାର ଚିକିତ୍ସା ହେଉଛି ଯେଉଁଟାକି ବେଶୀ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଫିଜିଓଥେରାପି। ବିଭିନ୍ନ ପ୍ରକାର ସ୍ନାୟୁଗତ ମସଲର ମାନେ ଏକ୍ସରସାଇଜ୍ ବା ବ୍ୟାୟାମ ଦ୍ୱାରା ତାର କୁ ଇମ୍ପ୍ରୁଭ୍ କରିପାରୁ ବା ତାର ଚାଲିବା ଶକ୍ତି ବା ଇମ୍ପ୍ରୁଭ୍ କରିପାରୁ। ତା ଛଡ଼ା କେତେ କେସ୍ରେ ଯେଉଁଠି ଟୋନ୍ଟା ବହୁତ ବେଶୀ ବଢ଼ିଯାଇଥାଏ, ଔଷଧର କିଛି ଇଫେକ୍ଟ ବିଶେଷ ହୁଏ ନାହିଁ, ସେ କେସ୍ରେ ଆମକୁ କିଛି ଅପରେସନ୍ ସର୍ଜିକାଲ୍ ଟ୍ରିଟମେଣ୍ଟ ବା ଅପରେସନ୍ କରିବାକୁ ପଡ଼ିପାରେ। ଏହା ସହିତ ତାଙ୍କର ଶିକ୍ଷାଗତ ପାଇଁ କି ପ୍ରକାର ଶିକ୍ଷା ଦିଆଯାଇପାରିବ, ତାଙ୍କର ଯଦି ଦୃଷ୍ଟିଶକ୍ତି କମ୍ ଅଛି ତା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ, ତା ଶୁଣିବା ଯଦି କିଛି ଅସୁବିଧା ତାକୁ ଦେଖିବାକୁ ପଡ଼ିବ, ପଢ଼ିବା ପାଇଁ ସେମାନେ ଯଦି ଚାହାନ୍ତି ତା'ର ପଢ଼ିବା ପାଇଁ କି ଅସୁବିଧା ଅଛି ଏସବୁ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିପାରେ। କେତେ କେସ୍ରେ ମଧ୍ୟ ତାଙ୍କର ଏଇ ସ୍ନାୟୁଗତ ସମସ୍ୟା ସହିତ ତାଙ୍କର ଅପସ୍ମାର ବା ଏପିଲେପ୍ସି ଥାଇପାରେ, ତା'ର ମଧ୍ୟ ଚିକିତ୍ସା ବି ଦରକାର ପଡ଼ିପାରେ। ସେରିବ୍ରାଲ ପଲ୍ସିର ସଠିକ୍ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିଲେ ମଧ୍ୟ ଶିଶୁ ଗର୍ଭରେ ଥିବା ସମୟରେ ପ୍ରସବ ବେଳେ ଓ ଶିଶୁ ଚାଲିଲା ବେଳେ ଟିକେ ସତର୍କତା ଆପଣଙ୍କ ଶିଶୁକୁ ଏହି ରୋଗଠାରୁ ଦୂରେଇ ରଖିପାରିବ। ସେରିବ୍ରାଲ ପାଲ୍ସି ରୋଗର ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ ତ ଜାଣିଲେ, ତେବେ ସବୁଠାରୁ ବଡ଼ କଥା ହେଲା ଏହି ରୋଗର ଚିକିତ୍ସା ତୁରନ୍ତ ଆରମ୍ଭ କରନ୍ତୁ, କାରଣ ଠିକ୍ ସମୟରେ ଚିକିତ୍ସା ଆରମ୍ଭ କଲେ ଆପଣଙ୍କ ଶିଶୁ ମଧ୍ୟ ଏକ ସୁସ୍ଥ ଓ ସାଧାରଣ ଜୀବନ ଅତିବାହିତ କରିପାରିବ। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର, ଏବଂ ବ୍ରେକ୍ ପରେ ଜାଣିବା ନିୟମିତ ସ୍ତନ୍ୟପାନ ଦ୍ୱାରା ଆପଣ କିଭଳି ରଖିବେ ନିଜ ପିଲାକୁ ସୁସ୍ଥ ଓ ନିରୋଗ। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। 10 ମାସର ଗର୍ଭ ଯନ୍ତ୍ରଣା ପରେ ଦୁନିଆର ଆଲୋକ ଦେଖିଥାଏ ଶିଶୁଟିଏ, ପ୍ରଥମେ ଚିହ୍ନିଥାଏ ମା'କୁ, ଆଉ ସମ୍ପର୍କ ନିବିଡ଼ ହୋଇଥାଏ ମା'ର ସ୍ତନ୍ୟପାନରୁ। ହେଲେ ଆଧୁନିକତାର ନାଁରେ ଆଜିକାଲି ଅନେକ ମହିଳା ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବା ଭୟରେ ନିଜ ପିଲାକୁ କ୍ଷୀର ପିଆଉନାହାନ୍ତି, ଫଳରେ ଶିଶୁର ତ ଶାରୀରିକ ମାନସିକ ବିକାଶ ହେଉନି, ଏହା ସହିତ ମା' ମଧ୍ୟ ଅନେକ ରୋଗର ଶିକାର ହେଉଛି। ବିଶ୍ୱ ସ୍ତନ୍ୟପାନ ସପ୍ତାହରେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଶିଶୁର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଦରକାର ପୌଷ୍ଟିକ ଆହାର, ଯାହାକି କେବଳ ମା କ୍ଷୀର ଦ୍ୱାରା ସମ୍ଭବ। ମା କ୍ଷୀର ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଅମୃତ ଆହାର। ନବଜାତ ଶିଶୁ ପାଇଁ ମା କ୍ଷୀରର କୌଣସି ବିକଳ୍ପ ନାହିଁ, କାରଣ ଏହା ପିଲାଙ୍କ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ। ଶିଶୁ ଜନ୍ମ ହେବାଠାରୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା ଆବଶ୍ୟକ। ଶିଶୁଟିର ଉଭୟ ମାନସିକ ଓ ଶାରୀରିକ ବିକାଶ ପାଇଁ ମା କ୍ଷୀର ନିତ୍ୟାନ୍ତ ଜରୁରୀ, ତେଣୁ ପ୍ରଥମ 6 ମାସ ଶିଶୁକୁ କେବଳ ମା କ୍ଷୀର ହିଁ ଦେବା ଦରକାର। ସାଧାରଣତଃ ମା କ୍ଷୀର ହେଉଛି ଭଗବାନଙ୍କର ଗୋଟେ ଦାନ, ତେଣୁ ଏଇଟାରେ ସବୁ ପ୍ରକାର ଏଇଟା ଗୋଟେ ସୁଷମ ଖାଦ୍ୟ, ଯେଉଁଥିରେ କି ସମ ପରିମାଣରେ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଲୌହ ଜାତୀୟ, ଲବଣ ଜାତୀୟ, ଜଳ ତ ସମସ୍ତ ଖାଦ୍ୟ ସମ ପରିମାଣରେ ଥାଏ, ଯାହାକି ଶିଶୁର ମାନସିକ ବୃଦ୍ଧି, ଶାରୀରିକ ବୃଦ୍ଧିରେ ସାହାଯ୍ୟ କରେ। ତାପରେ ମା କ୍ଷୀର ପ୍ରଥମ ଯେଉଁ କଷା କ୍ଷୀର ଫୋପାଡ଼ି ଦିଅନ୍ତି, କିନ୍ତୁ କଷା କ୍ଷୀର ଉପଦେୟତା ହେଉଛି ପ୍ରଥମତଃ ସେଥିରେ ଲେକ୍ଟୋଫେରିନ୍ ଇମ୍ୟୁନୋଗ୍ଲୋବୁଲିନ୍ସ ଥାଏ, ଯେଉଁଟାକି ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ, ଯାହାଫଳରେ ଶିଶୁମାନେ ନିମୋନିଆ, ଡାଇରିଆ ଏସବୁ ରୋଗରୁ କ୍ଷାନ୍ତ ହୁଅନ୍ତି। ଆଉ ଚତୁର୍ଥରେ ହେଲା ଏଇ ଯେଉଁ ଖାଦ୍ୟ ରହେ ସେଇଟା କ'ଣ ହୁଏ, ଅନ୍ତନାଳୀ ବନ୍ଦ କରେନି। ଯଦି ନବଜାତ ଶିଶୁକୁ ମା କ୍ଷୀର ଠିକ୍ ଭାବେ ନ ଦିଆଯାଏ
ତେବେ ଶିଶୁକୁ ବିଭିନ୍ନ ରୋଗ ହେବାର ସମ୍ଭାବନା ରହିଥାଏ। ସାଧାରଣତଃ ଯେଉଁମାନେ ମା କ୍ଷୀର ଖାଆନ୍ତିନି ସେମାନଙ୍କର ଏକରେ ଏଲର୍ଜି ଜନିତ ରୋଗ ଦେଖାଯାଏ, ଦୁଇରେ ଯେଉଁ ମେଦବହୁଳତା ଦେଖାଯାଏ, ତୃତୀୟରେ ମାନସିକ ଭାରସାମ୍ୟ ବି ରକ୍ଷା କରିପାରନ୍ତିନି, ଯେହେତୁ ତାଙ୍କର ଟାଇରିନ୍ ଆଉ ସିଷ୍ଟିନ୍ ଏଇ ଦୁଇଟା ଖାଦ୍ୟ ଅନ୍ୟ ଜିନିଷରେ ନଥାଏ। ଆଉ ଚତୁର୍ଥରେ ହେଲା ଆପଣଙ୍କର ଫେଟି ଏସିଡ଼, ଫେଟି ଏସିଡ଼ ନ ରହିବା ଫଳରେ ଏ ଚର୍ମଜାତୀୟ ରୋଗ ଗୁଡ଼ିକ ଦେଖାଯାଏ। ସ୍ତନ୍ୟପାନ ପାଇଁ ସଚେତନତା ସୃଷ୍ଟି କରିବାକୁ ପ୍ରତିବର୍ଷ ଅଗଷ୍ଟ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଶ୍ୱ ସ୍ତନ୍ୟପାନ ସପ୍ତାହ ଭାବେ ପାଳନ କରାଯାଏ। ତେବେ କେବଳ ମା କ୍ଷୀର ନ ପାଇ ପିଲାଟି ଅସୁସ୍ଥ ହୋଇଯାଏ ତା ନୁହେଁ, ସ୍ତନ୍ୟପାନ କରାଉନଥିବା ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିଥାଏ। ସାଧାରଣତଃ ଏକରେ ପ୍ରଥମରେ ସ୍ତନଜନିତ କର୍କଟ ରୋଗ ହୋଇପାରେ, ଦ୍ୱିତୀୟରେ ସ୍ତନଜନିତ ବଥ ହୋଇପାରେ ବା ବ୍ରେଷ୍ଟ ଆବସେସ୍ ହୋଇପାରେ, ତୃତୀୟରେ ଜ୍ୱର ବି ହୋଇପାରେ, ଆଉ ଚତୁର୍ଥରେ ଆପଣ ଯେହେତୁ ଜରାୟୁ ସମସ୍ଥାନରେ ପହଞ୍ଚିବା ପାଇଁ 6 ସପ୍ତାହ ଲାଗେ, ସେଇଟାରେ ଅସୁବିଧା ହେଇ ଋତୁସ୍ରାବରେ ଅଧିକ ହୁଏ କିମ୍ବା କମ୍ ହୁଏ, ଲଙ୍ଗ୍ ରନ୍ରେ ବା ଡେରିରେ ଇଏ ଜରାୟୁ କ୍ୟାନ୍ସର ବି ହୋଇପାରେ। କ୍ଷୀରର ବାହାରିଛି ଅନେକ ବିକଳ୍ପ, ବେଳେବେଳେ ଦେଖାଯାଏ ମା ନିଜ ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିବାକୁ ସ୍ତନ୍ୟପାନରୁ ବଞ୍ଚିତ କରିଥାଏ ନିଜ ପିଲାଙ୍କୁ। ତେବେ ମା କ୍ଷୀର ଯେ ନିଜ ଛୁଆର ଏକ ସୁସ୍ଥ ଓ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ସହାୟକ ହୋଇଥାଏ ତାହା ଜାଣିବା ଆବଶ୍ୟକ। ନିୟମିତ ସ୍ତନ୍ୟପାନ ଯେ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ପାଇଁ ଉପକାରୀ ତା ନୁହେଁ, ସ୍ତନ୍ୟପାନ କରୁଥିବା ମହିଳାମାନେ ବିଭିନ୍ନ ରୋଗଠାରୁ ନିଜକୁ ସୁରକ୍ଷିତ ରଖିପାରିବେ। ହେଲ୍ଥ ପ୍ଲସ୍ରେ ଏବେ ସମୟଛି ଆଉ ଏକ ବ୍ରେକ୍ର, ବ୍ରେକ୍ରୁ ଫେରି ଷ୍ଟେଫିଡ୍ ସେଗମେଣ୍ଟରେ ଜାଣିବା ଯୋଗ ଦ୍ୱାରା କିଭଳି ବଢ଼ିବ ଆପଣଙ୍କ ପିଲାଙ୍କ ସ୍ମରଣ ଶକ୍ତି। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଏବେ ସମୟ ହୋଇଯାଇଛି ଷ୍ଟେଫିଡ୍ ସେଗମେଣ୍ଟର। ଯୋଗ ଦ୍ୱାରା ଅନେକ ରୋଗର ସଫଳ ଚିକିତ୍ସା କରାଯାଇପାରୁଛି। ଯୋଗ ଦ୍ୱାରା ଯେ କେବଳ ବିଭିନ୍ନ ରୋଗର ଚିକିତ୍ସା କରାଯାଏ ତାହା ନୁହେଁ, ଯଦି ଆପଣଙ୍କ ପିଲା ଦିନ ରାତି ପଢ଼ୁଛି ହେଲେ ପାଠ ଆଦୌ ମନେ ରଖିପାରୁନି ଓ ପିଲାଙ୍କ ସ୍ମରଣ ଶକ୍ତିକୁ ନେଇ ଆପଣ ମଧ୍ୟ ଚିନ୍ତିତ, ତେବେ ଆସନ୍ତୁ ଆଜିର ଷ୍ଟେଫିଡ୍ ସେଗମେଣ୍ଟରେ ଜାଣିବା ଯୋଗ ଦ୍ୱାରା କିଭଳି ବୃଦ୍ଧି ପାଏ ପିଲାଙ୍କ ସ୍ମରଣ ଶକ୍ତି। ଆପଣମାନେ ଜାଣନ୍ତି ଆଜିକାଲି ୟୋଗା ବହୁତ ପପୁଲାର। ୟୋଗା ଯେ ଲୋକମାନଙ୍କର ବେମାର ଠିକ୍ କରେ ତାହା ନୁହେଁ, ତା ସଙ୍ଗେ ସଙ୍ଗେ ପିଲାମାନଙ୍କର କିଭଳି ସ୍ମରଣ ଶକ୍ତିର ବୃଦ୍ଧି ହେବ, କନ୍ସେନଟ୍ରେସନ୍ କିପରି ବୃଦ୍ଧି ହେବ, ସେଥିପାଇଁ ୟୋଗାରେ ବହୁତ ପ୍ରକାର ଆସନ ଅଛି। ସେଥିମଧ୍ୟରେ ଆମେ ଆଜି 4ଟି ଆସନ ଶିଖାଇବୁ। ପ୍ରଥମେ ହେଉଛି ବଜ୍ରାସନ, ତାପରେ ହେଉଛି ଟାଇଗର ବ୍ରିଦିଂ, ତାପରେ ହେଉଛି ମତ୍ସ୍ୟାସନ, ତାପରେ ହେଉଛି ସର୍ବାଙ୍ଗାସନ। ଆଜି ଆମେ କରି ଦେଖିବା ସେଇ 4ଟି ଆସନ କିପରି ଭାବେ କରାଯାଇପାରେ, କିପରି ଭାବେ ଠିକ୍ ଉପାୟରେ କରିବା, ତାକୁ ଆମେ ଗୋଟିଏ ପରେ ଗୋଟିଏ ଶିଖାଉଛୁ। ଏ ସ୍ଥିତିରେ ଆରାମ କରି ପ୍ରଥମ ଅଭ୍ୟାସ ବଜ୍ରାସନ। ବଜ୍ରାସନ କରିବା ସମୟରେ ପ୍ରଥମେ ଗୋଡ଼ ଦୁଇଟାକୁ ସାଙ୍ଗରେ, ହାତ ଦୁଇଟାକୁ ଜଙ୍ଘର ପାଖରେ ରଖି ମେରୁଦଣ୍ଡକୁ ପୁରା ସିଧା ରଖନ୍ତୁ। ମେରୁଦଣ୍ଡ ସିଧା ସିଧା ରଖିଲା ପରେ ପ୍ରଥମେ ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ପୁଣି ବାମ ଗୋଡ଼କୁ ଭାଙ୍ଗନ୍ତୁ। ଧୀରେ ଧୀରେ ଏଡ଼ି ଉପରେ ବସି ମେରୁଦଣ୍ଡକୁ ସିଧା କରନ୍ତୁ। ତାପରେ ଦୁଇ ହାତରେ ଜ୍ଞାନ ମୁଦ୍ରା ଧାରଣ କରନ୍ତୁ। ଜ୍ଞାନ ମୁଦ୍ରା କରିବା ସମୟରେ ଆପଣଙ୍କର ମୁଦିପିନ୍ଧା ଆଙ୍ଗୁଳି, ଛୋଟ ଆଙ୍ଗୁଳି, ମଝି ଆଙ୍ଗୁଳି ତିନୋଟି ସାଙ୍ଗରେ ଏକା ସାଙ୍ଗରେ ସିଧା ରହିବ, ବାକି ଦୁଇଟି ଆଙ୍ଗୁଳି ଦୁଇଟା ଏକା ସାଙ୍ଗରେ ରହି ଜଙ୍ଘ ଉପରେ ଦୁଇ ହାତକୁ ରଖି ସିଧା ବସି ଆଖି ବନ୍ଦ କରି 2 ମିନିଟ୍ ପର୍ଯ୍ୟନ୍ତ ବସିବାକୁ ପଡ଼ିବ। ଆଉ ବସିବା ସମୟରେ ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ କରନ୍ତୁ। ଏଭଳି ପ୍ରତିଦିନ କଲେ ପିଲାମାନଙ୍କର ସ୍ମରଣ ଶକ୍ତିର ବୃଦ୍ଧି ହୁଏ। ଏହାପରେ ଟାଇଗର ବ୍ରିଦିଂ, ପ୍ରଥମେ ଆପଣ ଆରାମଦାୟକ ସ୍ଥିତିରେ ଗୋଡ଼ ଦୁଇଟାକୁ ଅଲଗା ଅଲଗା କରି, ହାତ ଦୁଇଟାକୁ ଅଲଗା ଅଲଗା କରି ଆପଣ ଆରାମ ସ୍ଥିତିରେ ରୁହନ୍ତୁ। ଅଭ୍ୟାସ କରି ଯେତେବେଳେ ଆରମ୍ଭ କରିବେ ପ୍ରଥମେ ଏହାକୁ କୁହନ୍ତି ସ୍ଥିତି, ଗୋଡ଼ ଦୁଇଟା ସାଙ୍ଗରେ ହାତ ଦୁଇଟାକୁ ଜଙ୍ଘର ଦୁଇପଟେ ରଖି କମରକୁ ପୁରା ସିଧା ରଖିବେ। ୟା ପୂର୍ବ ଅବସ୍ଥାରେ ମୁଁ କହିଥିଲି ବଜ୍ରାସନ, ସେ ପ୍ରଥମେ ବଜ୍ରାସନ ସ୍ଥିତିକୁ ଆସିବେ। ପ୍ରଥମେ ଡାହାଣ ଗୋଡ଼କୁ ଭାଙ୍ଗିବେ, ତାପରେ ବାମ ଗୋଡ଼କୁ ଭାଙ୍ଗିବେ, ତାପରେ ବଜ୍ରାସନରେ ବସିବେ।
ବଜ୍ରାସନ ବସିଲା ପରେ ଆପଣ କରିବେ ଟାଇଗର ବ୍ରିଦିଂ। ଟାଇଗର ବ୍ରିଦିଂ ପ୍ରଥମ ସ୍ଥିତିରେ ପ୍ରଥମେ ଆଣ୍ଠୁ ଦୁଇଟାକୁ ଫାଙ୍କା ରଖିବେ, ହାତରେ ମୁଠି ବନାଇକି ମୁଠିରୁ କୋହଣି ପର୍ଯ୍ୟନ୍ତ ଯେତିକି ଡିଷ୍ଟାନ୍ସ ଆଟଲିଷ୍ଟ ଗୋଟେ ଫିଟ୍, ଏ ଫିଟ୍କୁ ଗୋଟେ ଫିଟ୍କୁ ଆପଣ ଦୁଇଟା ଆଣ୍ଠୁ ମଧ୍ୟରେ ଗ୍ୟାପ୍ ରଖି ପୁଣି ଆଣ୍ଠୁ ସାମ୍ନାରେ ହାତ ଦୁଇଟାକୁ ଷ୍ଟ୍ରେଟ୍ ରଖନ୍ତୁ। ରଖିଲା ପରେ ଧୀରେ ଧୀରେ ଆପଣଙ୍କ ହାତରେ ଆର ଆଣ୍ଠୁରେ ଛିଡ଼ା ହୁଅନ୍ତୁ। ଛିଡ଼ା ହେଲା ପରେ ପୁଣି ଆପଣ ଗୋଡ଼ ଦୁଇଟାକୁ ଅଲଗା ଅଲଗା କରନ୍ତୁ। ଆପଣ ନିଜେ ନିଜେ ଦେଖିବେ ଆପଣ ହାତ ଆଣ୍ଠୁ ଆଉ ଗୋଡ଼ ଏ ତିନୋଟି ଗୋଟିଏ ଲାଇନ୍ରେ ଗୋଟିଏ ସରଳ ରେଖାରେ ରହିବା ଦରକାର ଦୁଇପଟେ। ରହିଲା ପରେ ତାପରେ ପ୍ରଥମେ ଆପଣ ଯେତେବେଳେ ନିଶ୍ୱାସ ନେବେ ଧୀରେ ଧୀରେ ମୁଣ୍ଡକୁ ଉପରକୁ ଦେଖିବେ, ପୁଣି ଧୀରେ ଧୀରେ ତା ସହିତ କମରକୁ ନିଚେ ରଖିବା ପାଇଁ ଚେଷ୍ଟା କରିବେ। ଆଉ ଯେତେବେଳେ ନିଶ୍ୱାସ ଛାଡ଼ିବେ ଧୀରେ ଧୀରେ ମୁଣ୍ଡକୁ ତଳକୁ କରିବେ ଆଉ କମରକୁ ଉପରକୁ ଉଠାଇବେ। ପୁଣି ନିଶ୍ୱାସ ନେଇ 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 ମୁଣ୍ଡ ଉପରେ କମର ତଳେ ସବାସନରେ ଆରାମ କରନ୍ତୁ। ଗୋଡ଼ ଦୁଇଟାକୁ ଅଲଗା ଅଲଗା, ହାତ ଦୁଇଟାକୁ ଅଲଗା ଅଲଗା କରି ହାତିଲିକୁ ଆକାଶକୁ ଦେଖିଲା ଭଳି ପ୍ରଥମେ ପୁରା ଆରାମ ସ୍ଥିତିରେ ଆରାମ କରନ୍ତୁ। ବର୍ତ୍ତମାନ ଆମେ କରିବା ମତ୍ସ୍ୟାସନ, ଯାହାକୁ ଇଂଲିଶରେ କୁହନ୍ତି ଫିସ୍ ପୋଶ୍ଚର। ଧୀରେ ଧୀରେ ଗୋଡ଼ ଦୁଇଟାକୁ ସାଙ୍ଗରେ ରଖି ହାତ ଦୁଇଟାକୁ ଶରୀର ପୁରା ପାଖରେ ରଖନ୍ତୁ। ରଖିଲା ପରେ ଧୀରେ ଧୀରେ ଏହି ସ୍ଥିତିରୁ ଆପଣଙ୍କୁ ପ୍ରଥମେ ପଦ୍ମାସନ କରିବାକୁ ପଡ଼ିବ। ପଦ୍ମାସନ କରିବାର ପ୍ରଥମ ପ୍ରଣାଳୀ, ପ୍ରଥମେ ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ବାମ ଜଙ୍ଘ ଉପରେ ରଖନ୍ତୁ। ତାପରେ ଧୀରେ ଧୀରେ ପୁଣି ବାମ ଗୋଡ଼କୁ ଭାଙ୍ଗନ୍ତୁ, ଧୀରେ ଧୀରେ ବାମ ପାଦକୁ ଡାହାଣ ଜଙ୍ଘ ଉପରେ ରଖି ପଦ୍ମାସନ ସ୍ଥିତିରେ ପ୍ରଥମେ ମେଣ୍ଟେନ୍ କରନ୍ତୁ। କରିଲା ପରେ ତାପରେ ଧୀରେ ଧୀରେ ଆପଣ ହାତ ଦୁଇଟାକୁ କାନର ଦୁଇ ପାଖରେ ରଖି ଧୀରେ ଧୀରେ ଛାତିକୁ ଯେତିକି ସମ୍ଭବ ଉପରକୁ ଉଠାନ୍ତୁ। ଉଠାଇଲା ପରେ ଧୀରେ ଧୀରେ ହାତ ଦୁଇଟିରେ ଦୁଇ ଗୋଡ଼ର ବୁଢ଼ା ଅଙ୍ଗୁଳିକି ଧରି ଧୀରେ ଧୀରେ ପୁରା ଛାତିକୁ ଉପରକୁ ଉଠାନ୍ତୁ। ଉସି ସ୍ଥିତିରେ ନର୍ମାଲ ବ୍ରିଦିଂ ସହିତ ଗୋଟେ ମିନିଟ୍ରୁ ଦୁଇ ମିନିଟ୍ ପର୍ଯ୍ୟନ୍ତ ମେଣ୍ଟେନ୍ କରି ରୁହନ୍ତୁ। ଧୀରେ ଧୀରେ ପ୍ରଥମେ ଶବାସନରେ ଆରାମ କରନ୍ତୁ। ଗୋଡ଼ ଦୁଇଟା ଅଲଗା ଅଲଗା, ହାତ ଦୁଇଟା ଅଲଗା ଅଲଗା, ପୁରା ଶରୀରକୁ ସମ୍ପୂର୍ଣ୍ଣ ରୂପେ ଆରାମ କରନ୍ତୁ। ଆରାମ କରିସାରିଲା ପରେ କମ୍ସେ କମ୍ 30 ସେକେଣ୍ଡରୁ 35 ସେକେଣ୍ଡ ତାପରେ ଧୀରେ ଧୀରେ ଆରମ୍ଭ କରିବା ସର୍ବାଙ୍ଗ ଆସନ। ଏ ଆସନ ସାଧାରଣତଃ ପିଲାମାନଙ୍କର ମେମୋରି କନ୍ସେନଟ୍ରେସନ୍ ଇମ୍ପ୍ରୁଭ୍ କରିବା ପାଇଁ ସାହାଯ୍ୟ କରେ। ପ୍ରଥମେ କରିବା ସାଙ୍ଗେ ସାଙ୍ଗେ ଗୋଡ଼ ଦୁଇଟା ଏକା ସାଙ୍ଗରେ ରଖି ହାତ ଦୁଇଟାକୁ ମୁଣ୍ଡର ଉପରେ ପୁରା ସିଧା ରଖନ୍ତୁ, ପୁରା ଶରୀରକୁ ପୁରା ଷ୍ଟ୍ରେଟ୍ ରଖନ୍ତୁ। ରଖିଲା ପରେ ପ୍ରଥମ ସ୍ଥିତିରେ ଧୀରେ ଧୀରେ ଦୁଇଟା ପାଦକୁ 90 ଡିଗ୍ରୀ ପର୍ଯ୍ୟନ୍ତ ଉଠାନ୍ତୁ। 90 ଡିଗ୍ରୀ ଉଠିଲା ପରେ ଧୀରେ ଧୀରେ ହାତ ଦୁଇଟାକୁ ଶରୀର ଦୁଇ ପାଖରେ ରଖନ୍ତୁ, ଦୁଇ ପାର୍ଶ୍ୱରେ ରଖିଲା ପରେ ଦୁଇ ହାତରେ ସପୋର୍ଟ ଦେଇ ଧୀରେ ଧୀରେ ଶରୀରକୁ ଭୂମି ସହିତ ପାରାଲାଲ କରନ୍ତୁ। ତାପରେ ଧୀରେ ଧୀରେ ପୁରା ଶରୀରକୁ ସମ୍ପୂର୍ଣ୍ଣ ଗୋଟିଏ ଷ୍ଟିକ୍ ଭଳି ପୁରା ସିଧା ରଖନ୍ତୁ। ରଖିଲା ପରେ ଏହି ସ୍ଥିତିରେ କମ୍ସେ କମ୍ 1.5 ମିନିଟ୍ ପର୍ଯ୍ୟନ୍ତ ନର୍ମାଲ ନିଶ୍ୱାସ ପ୍ରଶ୍ୱାସରେ ରୁହନ୍ତୁ। ଆପଣମାନେ ଜାଣିଲେ 4ଟି ଆସନ କିପରି ଭାବେ କରାଯିବ। ଏହି ଆସନକୁ ଆପଣ ବାରମ୍ବାର କରିବା ଦ୍ୱାରା 2-3 ମାସ ମଧ୍ୟରେ ନିଶ୍ଚିନ୍ତ ଭାବରେ ପିଲାମାନଙ୍କର ସ୍ମରଣ ଶକ୍ତି ଏବଂ କନ୍ସେନଟ୍ରେସନର ବୃଦ୍ଧି ହେବ। ଜାଣିଲେ ତ ଯୋଗ ଦ୍ୱାରା ପିଲାଙ୍କ ସ୍ମରଣ ଶକ୍ତି କିଭଳି ବୃଦ୍ଧି ପାଇବ, ଏହାକୁ ନିୟମିତ ଭୋର ସମୟରେ ଏବଂ ସନ୍ଧ୍ୟାବେଳେ କରନ୍ତୁ। ଦେଖିବେ ଅଳ୍ପ ଦିନ ଭିତରେ ଆପଣଙ୍କ ପିଲାର ସ୍ମରଣ ଶକ୍ତି ବୃଦ୍ଧି ପାଇବ।
ଏବେ ସମୟ ହେଉଛି ହେଲ୍ଥ ୱାଚ୍ ସେଗମେଣ୍ଟର। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କିତ ଅନେକ ଚିଠି ଆମ ପାଖରେ ଆସି ପହଞ୍ଚିଛି, ଆସନ୍ତୁ ଜାଣିବା ଏ ସମ୍ପର୍କରେ ବିଶେଷଜ୍ଞଙ୍କ ପରାମର୍ଶ। ଆଜି ପ୍ରଥମ ଚିଠିଟି ଆସିଛି ପାରାଦୀପରୁ, ଲେଖିଛନ୍ତି ପ୍ରତାପ। ପ୍ରତାପ ଲେଖିଛନ୍ତି ତାଙ୍କର ବୟସ 65 ବର୍ଷ, ତାଙ୍କ ପେଟରେ ଯନ୍ତ୍ରଣା ହେବାରୁ ଡାକ୍ତର ତାଙ୍କୁ ଏଣ୍ଡୋସ୍କୋପି ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏ ବୟସରେ ଏଣ୍ଡୋସ୍କୋପି ପରୀକ୍ଷା କେତେ ସୁରକ୍ଷିତ ଏବଂ ଏହାର କୌଣସି ସାଇଡ୍ ଇଫେକ୍ଟ ଅଛି କି ନାହିଁ ସେ ସମ୍ପର୍କରେ ପଚାରିଛନ୍ତି ପ୍ରତାପ। ଦେଖନ୍ତୁ ପ୍ରତାପ ବାବୁ, ଏଣ୍ଡୋସ୍କୋପି ଯେମିତି ଅଲ୍ଟ୍ରାସାଉଣ୍ଡ ବା ବ୍ଲଡ୍ ଟେଷ୍ଟ ଆପଣ କରୁଛନ୍ତି ସେଇଭଳିଆ ଗୋଟେ ଡାଇଗ୍ନୋଷ୍ଟିକ୍ସ ଟେଷ୍ଟ, ଏଥିରେ କିଛି ଡରିବାର ନାହିଁ। ଆପଣ ଯେକୌଣସି ପାଖରେ ଆପଣଙ୍କର ଯେକୌଣସି ଗ୍ୟାଷ୍ଟ୍ରୋଲୋଜି ସେଣ୍ଟରକୁ ଯାଇକି ଏଣ୍ଡୋସ୍କୋପି କରିପାରିବେ। ଏଇଟା 2-5 ମିନିଟ୍ସ ଲାଗେ, ଟିକିଏ ଡିସ୍କମ୍ଫର୍ଟ ହୁଏ, ଟିକିଏ ଭୋମିଟିଂ ଟେଣ୍ଡେନ୍ସି ଭଳିଆ ଲାଗେ, ତା ଛଡ଼ା ଆଉ କିଛି ଅସୁବିଧା ହେବାର ନାହିଁ। ଏଣ୍ଡୋସ୍କୋପି କଲେ ଆପଣଙ୍କର ଲାଭ କ'ଣ ନା, ଅଲ୍ସର୍ ଅଛି, କେଉଁଠି ଟ୍ୟୁମର୍ ଅଛି ବା ଅଲଗା କ'ଣ ଅସୁବିଧା ହେଇଛି ଆପଣ ଜଣାପଡ଼ିଯିବ, ସେହି ଅନୁସାରେ ଟ୍ରିଟମେଣ୍ଟ କରାଯାଇପାରିବ। ଏଣ୍ଡୋସ୍କୋପି ନ କରିକି ଏମ୍ପେରିକାଲ୍ ଟ୍ରିଟମେଣ୍ଟ ଦେଲେ ତା'ର ଅସୁବିଧା ବହୁତ ଥାଏ, ବେଳେବେଳେ କ୍ୟାନ୍ସର୍ ମିସ୍ ହେଇଯାଏ, ଅଲ୍ସର୍ ମିସ୍ ହେଇଯାଏ। ତେଣୁ ଆପଣଙ୍କ ଡକ୍ଟର ଆପଣଙ୍କୁ ଠିକ୍ ଆଡ଼ଭାଇସ୍ ଦେଇଛନ୍ତି, ଆପଣ ଯେକୌଣସି ପାଖ ସେଣ୍ଟର୍କୁ ଯାଇ ଗ୍ୟାଷ୍ଟ୍ରୋଲୋଜିଷ୍ଟଙ୍କ ପାଖରେ ଏଣ୍ଡୋସ୍କୋପି କରିବା ଉଚିତ। ସେହିଭଳି ଦ୍ୱିତୀୟ ଚିଠିରେ ଆସିଛି ଭୁବନେଶ୍ୱର, ଲେଖିଛନ୍ତି ସଂଘମିତ୍ରା। ସଂଘମିତ୍ରା ପଚାରିଛନ୍ତି, ସେ ଏକ ବେସରକାରୀ କମ୍ପାନୀରେ କାମ କରନ୍ତି, ଗତ ମାସେ ହେବ ଅଧିକ ୱାର୍କ ପ୍ରେସର କାରଣରୁ ସେ କାମ ଭୁଲ କରିଛନ୍ତି, ଏହି ସମସ୍ୟାର ସମାଧାନ ସେ କିଭଳି କରିବେ ବୋଲି ପଚାରିଛନ୍ତି। ଦେଖ ସଂଘମିତ୍ରା, ଯେତେବେଳେ ଆମେ ବହୁତ ଗୁଡ଼େ କାମ ଥାଏ, ଚିନ୍ତାରେ ବି ଆମର ଜିନିଷଗୁଡ଼ା ଆମେ ଭୁଲିଯାଉ। ସବୁଠୁ ଫାର୍ଷ୍ଟ ଜିନିଷ ହେଲା କି ଗୋଟେ ଦିନ ଆଗରୁ ତମେ ତମ ଲିଷ୍ଟ କରିଦେବ କି କ'ଣଟା କରିବା ପାଇଁ ଅଛି ତମକୁ ଇମ୍ପୋର୍ଟାଣ୍ଟ ଜିନିଷ। ଲିଷ୍ଟ କରିବା ଇଏରେ କ'ଣ ହୁଏ ନା, ଆମେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଲେଖିଦେବୁ, ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ନାହିଁ ସେଗୁଡ଼ା ଆମେ ପରେ କଲେ ବି ଚଳିବ। ତା ଛଡ଼ା ଆପଣ ଡିପ୍ ବ୍ରିଦିଂ ହଉ ୟା ୟୋଗାରେ ଆମ ପ୍ରାଣାୟାମ ଯେଉଁ ଏକ୍ସରସାଇଜେସ୍, ଏଟଲିଷ୍ଟ ଦିନରେ 2 ଥର କରିବେ, ଆଉ 5 ଥରରୁ 21 ଥର ଗୋଟେ ଏକ୍ସରସାଇଜ୍ କରିବେ। ଡିପ୍ ବ୍ରିଦିଂ ହଉ ୟା କେଉଁ ପ୍ରକାର ପ୍ରାଣାୟାମ ଏକ୍ସରସାଇଜ୍ ହଉ, ଏଇଥିରେ ବି ଆମ ମନର ଯେଉଁ ହଠାତ୍ କରି ଗୋଟେ ଚିନ୍ତାଟେ କି ବହୁତ ଗୁଡ଼େ କାମ ହେଲେ ତାକୁ ବି ଆମେ କେମିତି କୁଲି ନେଇପାରିବୁ ସେଇଟା ଧୀରେ ଧୀରେ ଆମେ ଶିଖୁ। ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଅଛି ତେବେ ବିଳମ୍ବ କରନ୍ତୁ ନାହିଁ, ତୁରନ୍ତ ଅଭିଜ୍ଞ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ କିମ୍ବା ନିଜର ଫୋନ୍ ନମ୍ବର ସହ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ରୋଗର ନିଦାନ ସମ୍ପର୍କରେ ଆମ ବିଶେଷଜ୍ଞ ଦେବେ ପରାମର୍ଶ। ଆମ ଠିକଣା ହେଲା ହେଲ୍ଥ ପ୍ଲସ୍ ମାର୍ଫତ ଓଟିଭି C1 ଚନ୍ଦ୍ରଶେଖରପ ଭୁବନେଶ୍ୱର 16। ଏଇଠି ରଖିବା ଆଜିର କାର୍ଯ୍ୟକ୍ରମ, ପୁଣି ଦେଖାହେବ ଆସନ୍ତା ମଙ୍ଗଳବାର ସନ୍ଧ୍ୟା 7:30 ରେ। ହାଭ୍ ଏ ଗୁଡ୍ ହେଲ୍ଥ।